ନମସ୍କାର, ଉତ୍କଳୀ ଚ୍ୟାନେଲର ଆଉ ଏକ ପ୍ରସ୍ତୁତିକୁ ଆପଣଙ୍କୁ ହୃଦୟରୁ ସ୍ୱାଗତ କରୁଛି। ଆଜି ହେଉଛି ଅପ୍ରିଲ ମାସ 17 ତାରିଖ। ମହାନ ଜନନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ, ରାଜନେତା, ବୈମାନିକ, ଶିଳ୍ପପତି ତଥା ଓଡ଼ିଶାର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସ। ଓଡ଼ିଶାର ଘରେ ଘରେ ଅତି ପରିଚିତ ଏହି ଜନନାୟକ 1916 ମସିହା ମାର୍ଚ୍ଚ ମାସ 5 ତାରିଖରେ ଜନ୍ମଗ୍ରହଣ କରିଥିଲେ ଏବଂ 17 ଅପ୍ରିଲ 1997 ମସିହାରେ ଇହଲୀଳା ସମ୍ବରଣ କରିଥିଲେ। ସେହି ମହାନ ଦେଶଭକ୍ତ, ଓଡ଼ିଆ ଜାତିପ୍ରେମୀ ଶ୍ରୀ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସରେ ଅଶେଷ ଅଶେଷ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ତାଙ୍କ କୃତି, କୀର୍ତ୍ତି, କୃତିତ୍ୱକୁ ଏ ଜାତି ଚିରଦିନ ମନେ ରଖୁ, ଏତିକି କାମନା କରୁଛି। ଓଡ଼ିଆ ସାହିତ୍ୟିକ ତଥା ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗର ସ୍ରଷ୍ଟା କବିବର ରାଧାନାଥ ରାୟଙ୍କର ଆଜି ହେଉଛି ଶ୍ରାଦ୍ଧ ଦିବସ। 28 ସେପ୍ଟେମ୍ବର 1848 ମସିହାରେ କେଦାରପୁର, ସୋର, ବାଲେଶ୍ୱରଠାରେ କବିବର ରାଧାନାଥ ରାୟ ଜନ୍ମଗ୍ରହଣ କରିଥିଲେ ଏବଂ 17 ଅପ୍ରିଲ 1908 ମସିହାରେ ତାଙ୍କର ମୃତ୍ୟୁ ଘଟିଥିଲା। ତାଙ୍କ ପ୍ରମୁଖ ରଚନାବଳୀ ଗୁଡ଼ିକ ହେଉଛି କେଦାର ଗୌରୀ, ଉଷା, ନନ୍ଦିକେଶ୍ୱରୀ, ଚିଲିକା, ମହାଯାତ୍ରା, ଦଶରଥ ବିୟୋଗ, ଭାରତ ଗୀତିକା, ସାବିତ୍ରୀ ଚରିତ୍ର, ତିନି ବନ୍ଧୁ ଇତ୍ୟାଦି ଆହୁରି ଅନେକ। ଓଡ଼ିଆ ଭାଷା ସାହିତ୍ୟକୁ କବିବର ରାଧାନାଥ ରାୟଙ୍କର ଅବଦାନ ପାଇଁ ଏ ଜାତି ତାଙ୍କୁ ଚିରକାଳ ମନେ ରଖିଛି ଏବଂ ଆଗକୁ ମନେ ରଖିଥିବ ମଧ୍ୟ। ଏ ଶ୍ରାଦ୍ଧ ଦିବସରେ କବିବର ରାଧାନାଥ ରାୟଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଉପସ୍ଥାପନଟି ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।